हेलो हाय पिलावाने मु जुलु सर आपण मानको स्वागत जणाउची जुलु सर यूट्यूब चैनल को। आज आम आलोचना पढ़ा अभ्यास कार्य 2.2 रे एक नंबर देखा कौन गुणफल स्थिर कर। एक नंबर कौन देला ना गुणफल स्थिर कर क दुई गुणन 1/5 आस मु खातार तुम मानक करके देखा 2 × 1/5 को गुणन करवा। अच्छा ये दुईटा कौन अच्छी लब अच्छी तले कि ना मानते वन अच्छी हर तेत अच्छी वन अच्छी लब को लब गुणब कौन हम दुई गुणन 1/5 के हम 5 सामान के हम 2 × 2/5 बुझीगला। ख खे कौन दे 7 × 3/5 सामान केमी कर देख 7 तले कि ना मैंने वन अच्छी मैंने 7टा हो लब ते कि नहीं वन अच्छे हर ते लब को लब गुणब 7 × 3/5 हम 5 सामान के 7 × 21/5 आपको कौन करवा ना मिश्र भग्नांश पणित करके रखीद है 21/5 तेने कौन हम मिश्र भग्नांश केमी कराए तुमको आगुरी जन तथा गोटे कर देखी आप देखी ना एक को 5 रे हण करवा 5 × 20 21 × 20 गने कत हम 1। अच्छा जोटा भागफल बाहर कैटा 4 सहीटा हम पूर्ण संख्या 4 पूर्ण भाग शेष हम लब आँच को 5 रहा एतिक हम है देखा ग ग कौन कहला ना 5 × 2/9 समान देख तेरे ये कौन गुणब 5 × 2/9 के 9 तेने 5 × 2 = 10/9 हम आपको जब आम कौन मिश्र ना से पुणी करवा कौन हम 9 × 9 = 1/9 एति हम है। देखा घ घ कौन कहला ना घ दे 8 × 2/3 समान ताने कौन हम ना देख ये कौन हम 8 × 2/3 समान 8 × 2 = 16/3 आपको सेमती तो कौन आम ये किस कहते हैं मिश्र भग्नांश 16/3 अपकृत भग्नांश मिश्र भग्नांश पुणी तो कहे कौन हम 318 × 3 = 15 3 × 5 = 15 एक बढ़ी गला ऊपर रहा 3 एति है तर घ उ कौन ना उ 4 × 4 टाइम भल देखिए फोर छो हाँ 4 × के 1 × 3/5 सामान 4 × 4 रहा गुणन गुणन रहा ये मिश्र भग्नांश अच्छी ताको अपकृत भग्नांश परिणत करवा तेरे कौन 5 × 5 = 3 तेने के 8/5 बुझिपाल ना केमी है यहाँ गुणवा गुणफल जी बाहर लब सहित मिसेद 5 × 5 = 3 के 8 तेरे ये क्या देखा तेरे ऊपर कत गुणब 8 × 4 × 8/5 हम तेरे के गुणीदेने 4 × 8 = 32/5 सामान तेने आपको मिश्र आम मिश्र भग्नांश पणित कले कौन हम 5 × 3 = 2/5 एति गला तापर च 2 × 1/2 गुणन 3 सामान कौन हम ना आगे मिश्र भग्नांश अच्छी ताको आम अपकृत भग्नांश पणित 2 × 3 = 2 × 4 = 1 के 4 × 5 = 2 गुणन 3 तेना ये कौन हम ना 2 × 5 = 3 तेने के 15/2 ताको आम कौन करवा मिश्र भग्नांश पणित कर कौन हम ना 7 × 14 रहा 1/2 एति हम एन है आमर एक नंबर सरीगलापर बर्तमान आम देखा 2 नंबर कौन देखा 2 नंबर 2 नंबर भी सेमती गुणफल स्थिर कही 2 नंबर क मुझे बहीटा देखेदे 2 नंबर कौन देख एम गुणफल स्थिर कर
ଗୁଣଫଳ ଅପକୃତ ଭଗ୍ନାଂଶ ହେଲେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କର। ଏକ ନମ୍ବର ଯେମିତି ହେଲା ଦୁଇ ନମ୍ବରଟା ଠିକ୍ ସେମିତି ହବ। ଦେଖ ଏକ ନମ୍ବର ସରି ଦୁଇ ନମ୍ବର କ ପ୍ରଶ୍ନ କ'ଣ ଅଛି ନା ପ୍ରଶ୍ନ ଦେଇଛି ହଁ ଟୁ ବାଇ ଥ୍ରୀ ଗୁଣନ ଫାଇଭ ବାଇ ସେଭେନ ଏଇଟା ଦେଇଛି ପ୍ରଶ୍ନ। ଆକୁ କେମିତି କରିବା ନା ଦେଖ ଲବକୁ ଲବ ଗୁଣିବା ହରକୁ ହର ଗୁଣିବା ତାହେଲେ କ'ଣ ହବ ଦୁଇ ଗୁଣନ ପାଞ୍ଚ ତିନି ଗୁଣନ ସାତ ତାହେଲେ ଦୁଇ ପଞ୍ଚା ଦଶ ତିନି ସତା ଏକୋଇଶି। ଦେଖ ଇଏ ପ୍ରକୃତ ଭଗ୍ନାଂଶ ଯାହାର ଲବ ସାନ ହର ବଡ଼ ସେ ପ୍ରକୃତ ଭଗ୍ନାଂଶ ତେଣୁ ଇଏ ମିଶ୍ର ଭଗ୍ନାଂଶ ହେଇପାରିବ ନାହିଁ ଛାଡ଼ିଦିଅ। ତାପରେ ଦେଖିବା ଖ ଖ କ'ଣ ଦେଇଛି ନା ଥ୍ରୀ ବାଇ ଫାଇଭ ଗୁଣନ ଟୁ ବାଇ ସେଭେନ ଆକୁ କେମିତି କରିବା ଦେଖ ଲବକୁ ଲବ ଗୁଣିବ ହରକୁ ହର ଗୁଣିବ ତାହେଲେ ତିନି ଗୁଣନ ଦୁଇ ପାଞ୍ଚ ଗୁଣନ ସାତ ସମାନ ତିନି ଦୁନେ ଛଅ ପାଞ୍ଚ ସତା ପଇଁତିରିଶ ଇଏ ବି କ'ଣ ଇଏ ପ୍ରକୃତ ଭଗ୍ନାଂଶ ତେଣୁ ଇଏ ବିଶ୍ୱ ଭଗ୍ନାଂଶ ହେଇପାରିବ ନାହିଁ। ତାପରେ ଦେଖିବା ଗ ଗ କ'ଣ କହିଛି କ୍ୱେଶ୍ଚେନ୍ ନା ଗ ଦେଇଛି ଫୋର୍ ବାଇ ନାଇନ ଗୁଣନ ଫାଇଭ ବାଇ ସେଭେନ ସମାନ କ'ଣ ହବ ଆଚ୍ଛା ସେମିତି ଲବକୁ ଲବ ଗୁଣିବା ହରକୁ ହର ଗୁଣିବା ଚାରି ଗୁଣନ ପାଞ୍ଚ ନଅ ଗୁଣନ ସାତ ସରି ଚାରି ପଞ୍ଚା କୋଡ଼ିଏ ତାହେଲେ ନଅ ସତା କେତେ ତେଷଠି ହେଲା ଆଚ୍ଛା। ତାପରେ ଦେଖିବା ଗ ଘ ଘ କ'ଣ ଦେଇଛି ନା ଫାଇଭ ବାଇ ଏଇଟ ଗୁଣନ ଥ୍ରୀ ବାଇ ଫୋର ଏତିକି ଦେଇଛି। ଦେଖ ଆକୁ ସେମିତି କ'ଣ କ'ଣ କେମିତି ଗୁଣିବା ନା ଲବକୁ ଲବ ଗୁଣିବା ହରକୁ ହର ଗୁଣିବା ତାହେଲେ ପାଞ୍ଚ ଗୁଣନ ତିନି ଏଠି ଆଠ ଗୁଣନ ଚାରି ସମାନ କେତେ ହବ ନା ପାଞ୍ଚ ତିରି ପନ୍ଦର ବାଇ ଆଠଚ ବତିଶ ହେଲା ଗ ଘ ଗଲା। ତାପରେ ଉଅ କ'ଣ ଦେଇଛି ନା ଦେଖ ଉଅ ଦେଇଛି ୱାନ୍ ପୂର୍ଣ୍ଣ ୱାନ୍ ବାଇ ଟୁ ଗୁଣନ କ'ଣ ନା ଥ୍ରୀ ବାଇ ଫାଇଭ ସମାନ ଆକୁ କେମିତି କରିବା ନା ଦୁଇ କେ ଦୁଇ ଆକୁ ମିଶ୍ର ଭଗ୍ନାଂଶ ଅଛି ତାକୁ ଅପକୃତ ଭଗ୍ନାଂଶ ଆଗେ ପରିଣତ କରିବା ଦୁଇ କେ ଦୁଇ ଯୁକ୍ତ ଏକ କେତେ ତିନି ବାଇ ଟୁ ଗୁଣନ ତିନି ବାଇ ଫାଇଭ ଆଚ୍ଛା ସେମିତି କ'ଣ କରିବା ନା ଲବକୁ ଲବ ଗୁଣିବା ତିନି ତିନି ସରି ତିନି ଗୁଣନ ତିନି ବାଇ ଦୁଇ ଗୁଣନ ପାଞ୍ଚ ତିନି ତିନି ନଅ ପାଞ୍ଚ ଦୁନେ ଦଶ ଏନ୍ସର ହେଲା ତାହେଲେ ଗ ଘ ଗଲା। ତାପରେ ଚ ଚ ଦେଖିବା ଚ କ୍ୱେଶ୍ଚେନ୍ କ'ଣ ଦେଇଛି ନା ଚ ଦେଇଛି ଚ କ'ଣ ଦେଇଛି ନା ଚ କ୍ୱେଶ୍ଚେନ୍ ଦେଇଛି ଫୋର୍ ବାଇ ଫାଇଭ ଗୁଣନ ଥ୍ରୀ ପୂର୍ଣ୍ଣ ୱାନ୍ ବାଇ ଥ୍ରୀ ସମାନ କ'ଣ ହବ ନା ଦେଖ ଫୋର୍ ବାଇ ଫାଇଭକୁ ଫୋର୍ ବାଇ ଫାଇଭ ରହିଲା ଗୁଣନ ଇଏ ମିଶ୍ର ଭଗ୍ନାଂଶ ଅଛି ତାକୁ ଆଗେ ଅପକୃତ ଭଗ୍ନାଂଶରେ ପରିଣତ କରିବା ତିନି ତିନି ନଅ ଏକ ଦଶ ଦଶ ବାଇ ଥ୍ରୀ ହେଲା ସମାନ ତାହେଲେ ଲବକୁ ଲବ ଗୁଣିବା ହରକୁ ହର ଗୁଣିବା ଦଶ ଗୁଣନ ଚାରି ଗୁଣନ ଦଶ ବାଇ ପାଞ୍ଚ ଗୁଣନ ଥ୍ରୀ ସମାନ ଦଶ ଛ ଚାଳିଶ ବାଇ ପାଞ୍ଚ ତିରି ପନ୍ଦର ଇଏ ହେଲା କ'ଣ ଅପକୃତ ଭଗ୍ନାଂଶ ତାକୁ ଆମେ କ'ଣ କରିବା ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ ଆକୁ ମିଶ୍ର ଭଗ୍ନାଂଶ ପରିଣତ କରିଲେ କେମିତି ହବ ନା ଦେଖ ପନ୍ଦର ତିରି ପଇଁଚାଳିଶ ପନ୍ଦର ଦୁନେ ପନ୍ଦର ଦୁନେ ଆକୁ ମିଶ୍ର ଭଗ୍ନାଂଶ କେମିତି କରିବା ହରଣ କରିବା ନାଇଁ ମୁଁ ଏଇ କୋଡ଼ୁ କରୁଛି ହେଲା ଆଇଟି କେତେ ଦେଇଛି ଉପରେ ଚାଳିଶ ହରଣ କେତେ ହବ ପନ୍ଦର ପନ୍ଦର କେ ପନ୍ଦର ପନ୍ଦର ଦୁନେ ତିରିଶ ପନ୍ଦର ତିରି ପଇଁଚାଳିଶ ତାହେଲେ ପନ୍ଦର ଦୁନେ ପଡ଼ିବ ତିରିଶ ତାହେଲେ ଏଠି ଶୂନକୁ ଶୂନ ରହିଲା ଏଠି ଦଶ ଗଲା ତାହେଲେ ଏଠି କ'ଣ ହବ ନା ଦୁଇ ପୂର୍ଣ୍ଣ ଦଶ ବାଇ ପନ୍ଦର ତାହେଲେ ଏଠି କ'ଣ ହବ ଦୁଇ ପୂର୍ଣ୍ଣ ଦଶ ବାଇ ପନ୍ଦର ଏତିକି ହବ ନାଇଁ ଇଏ ଗଲା ଚ। ତାପରେ ଦେଖିବା ଛ ଛ କ'ଣ ଦେଇଛି ନା ଟୁ ପୂର୍ଣ୍ଣ ୱାନ୍ ବାଇ ଥ୍ରୀ ଗୁଣନ ୱାନ୍ ପୂର୍ଣ୍ଣ ୱାନ୍ ବାଇ ଟୁ ସମାନ ଦେବ ଆକୁ ଦୁଇଟା ମିଶ୍ର ଅଛନ୍ତି ତାକୁ ଆମେ କ'ଣ କରିବା ଅପକୃତରେ ପରିଣତ କରିବା ନାଇଁ ଆଗେ ଅପକୃତରେ ପରିଣତ କରିବା
ତାପରେ ଯାଇ ତାକୁ ସେମିତି ଗୁଣିବା। ତିନି ଦୁନେ ଛଅ ଏକ ସାତ, ତାହେଲେ କେତେ ହେବ? ସାତ ବାଇ ଥ୍ରୀ ଗୁଣନ। ଦୁଇ କେ ଦୁଇ ଏକ କେତେ ହେବ? ତିନି, ତିନି ବାଇ ଟୁ। ତାହେଲେ ଦୁଇଟାରୁ ଗୁଣିବା, ଲବକୁ ଲବ ହର ହର ଗୁଣିବ, ତାହେଲେ ସାତ ଗୁଣନ ତିନି, ସାତ ଗୁଣନ ଦେଖ ଏଠି କଟିଯିବ, ଦେଖ ଇଏ ତିନି ଇଏ ତିନି କଟିଗଲା, ତାହେଲେ ଆଉ କେତେ ରହିବ? ସାତ ବାଇ ଟୁ, ସାତ ବାଇ ଟୁ ବା ସେଭେନ ବାଇ ଟୁ, ଇଏ ହେଲା ଅପକୃତ ଭଗ୍ନାଂଶ ଅଛି, ତାକୁ ଆମେ କ'ଣ କରିବା? ମିଶ୍ରଣରେ ପରିଣତ କରିବା। ଦୁଇ କେ ଦୁଇ, ଦୁଇ ତିରି, ଦୁଇ ତିରି ଛଅ, ୱାନ୍ ବାଇ ଟୁ, ଏତିକି ହେବ। ତାପରେ କ'ଣ ଗଲା? ଛଅ ଛଅ ଗଲା। ତାପରେ ଆଇବ ବର୍ଗେଜ, ବର୍ଗେଜ କ'ଣ ଦେଇଛି? ବର୍ଗେଜ କ'ଣ ଦେଇଛି ନା? ବର୍ଗେଜ ହେଇଛି ଥ୍ରୀ ପୂର୍ଣ୍ଣ ୱାନ୍ ବାଇ ଟୁ ଗୁଣନ ୱାନ୍ ପୂର୍ଣ୍ଣ ଟୁ ବାଇ ଫାଇଭ ସମାନ। କ'ଣ ହେବ ନା ଦେଖ, ଦୁଇ ତିରି ଆକୁ ମିଶ୍ର ଭଗ୍ନାଂଶ ପରିଣତ କରିଦେବା, ଆଗେ ନା ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଦୁଇ ତିରି ଛଅ ଏକ ସାତ, ସେଭେନ ବାଇ ଟୁ ଗୁଣନ ପାଞ୍ଚ କେ ପାଞ୍ଚ ଦୁଇ ସାତ ବାଇ ଫାଇଭ। ଆଚ୍ଛା, ତା ଲବକୁ ଲବ ଗୁଣିବା, ହର ଖର ଗୁଣିବା, ତାହେଲେ କ'ଣ ହେବ? ସେଭେନ ଗୁଣନ ସେଭେନ ଦୁଇ ଗୁଣନ ଫାଇଭ, ତାହେଲେ କ'ଣ ହେବ? ସାତଶତା ଅଣପଚାଶ, ଦୁଇ ପଞ୍ଚା ଦଶ। ଆଚ୍ଛା, ତାର ଆକୁ ଏଇଟା କ'ଣ ଅପକୃତ ଭଗ୍ନାଂଶ ଅଛି, ତାକୁ ଆମେ ମିଶ୍ରଣରେ ସେ ପରିଣତ କରିବା, ହେଲା। ତାହେଲେ କ'ଣ ହେବ? ଦଶ ଚ, ଦଶ ଚ ଚାଳିଶ, ଦଶ ଚ ଚାଳିଶ, ତାହେଲେ ଚାରି ପୂର୍ଣ୍ଣ ନଅ ବାଇ ଦଶ, ଏତିକି ହେବ ଏନ୍ସର, ବୁଝିହେଲା? ବାସ୍, ଇଏ ଗଲା କେତେ ନମ୍ବର ନା? ଦୁଇ ନମ୍ବର ସରିଗଲା। ତାପରେ ଦେଖିବା ବର୍ତ୍ତମାନ ଆମେ ତିନି ନମ୍ବର, ହେଲା। ତିନି ନମ୍ବର କ୍ୱେଶ୍ଚେନ୍ରେ କ'ଣ କହିଛି ଆଜ୍ଞା ମୁଁ ଦେଖାଇ ଦେଉଛି। ତିନି ନମ୍ବର କ୍ୱେଶ୍ଚେନ୍ ଦେଇଛି, ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପକୃତ ଭଗ୍ନାଂଶ ହେଲେ ମିଶ୍ର ପ୍ରଣୀତ କର, ହେଲା। ଆଶା କେମିତି କରିବା? ଆସ, ଏକ ତିନି ନମ୍ବର କ, ତିନି ନମ୍ବର କ କ'ଣ ଦେଇଛି ନା? ତିନି ପୂର୍ଣ୍ଣ ୱାନ୍ ବାଇ ଟୁ ଗୁଣନ ୱାନ୍ ପୂର୍ଣ୍ଣ ଥ୍ରୀ ବାଇ ଏଇଟ, ଆକୁ ଆମେ କ'ଣ କରିବା ନା ଗୁଣନ କରି, ଆଗେ କ'ଣ ଅପକୃତ ଦେଇଛି, ଆଗେ ତାକୁ ମିଶ୍ର, ସରି ଅପକୃତ ଦେଇନି, କ'ଣ ଦେଇଛି? ମିଶ୍ର ଦେଇଛି। ତିନି ପୂର୍ଣ୍ଣ ୱାନ୍ ବାଇ ଟୁ ଗୁଣନ ୱାନ୍ ପୂର୍ଣ୍ଣ ଥ୍ରୀ ବାଇ ଏଇଟ, ତାହେଲେ ଦୁଇଟା ମିଶ୍ର ଦେଇଛି, ତାକୁ ଆଗେ ଆମେ କ'ଣ କରିବା? ଅପକୃତରେ ପରିଣତ କରିବା, ତାହେଲେ ତିନି ଦୁନେ ଛଅ ଏକ ସାତ, ସାତ ବାଇ ଟୁ ଗୁଣନ ଆଠ କେ ଆଠ ତିନି କେତେ? ଏଗାର, ଏଗାର ବାଇ ଏଇଟ। ତାପରେ କ'ଣ କରିବା ଆମେ ନା ଗୁଣିଦେବା, ଆକୁ ଆକୁ ଗୁଣିବା, ତାହେଲେ ସାତ ଗୁଣନ ଏଗାର ଇଏ ଦୁଇ ଗୁଣନ ଆଠ ସମାନ କେତେ ହେବ? ଏଗାର ସତା ସତସ୍ତରୀ ବାଇ ଦୁଇ ଅଷ୍ଟା ଷୋହଳ, ଏତିକି ହେଲା। ଆଚ୍ଛା, ତାକୁ ଆମେ କ'ଣ କରିବା ବର୍ତ୍ତମାନ? ତାକୁ ଆମେ କ'ଣ ଅପକୃତ ଅଛି, ତାକୁ ଆମେ ମିଶ୍ରରେ ପରିଣତ କରିବା ନାଇଁ। ଆଚ୍ଛା, ମିଶ୍ର ଭଗ୍ନାଂଶ କଲେ କେମିତି ହେବ ଦେଖିବା, ତାହେଲେ ଆମେ ସତସ୍ତରୀ ହରଣ କରିବା ଷୋହଳ, ଷୋହଳ ଦୁନେ ବତିଶ, ଷୋହଳ ଷୋହଳ ତିରି କେତେ? ତିନିଶହ ଅଠର ଆଠ ରଖିଲା ଏକ, ତିନି କେ ତିନି ଏକ ଚାରି ଅଡ଼ଚାଳିଶ ନାଇଁ। ତାପରେ ଦେଖିବା ଷୋହଳ ଚ, ଚାରିଶହ ଚବିଶରୁ ଚାରି ରଖିଲା ଦୁଇ, ଚାରି କେ ଚାରି ଦୁଇ ଛଅ ଚଉଷଠି, ଷୋହଳ ପଞ୍ଚା, ଷୋହଳ ପଞ୍ଚା ପାଞ୍ଚଶହ ତିରିଶ ଶୂନ ରଖିଲା ତିନି, ପାଞ୍ଚ କେ ପାଞ୍ଚ ତିନି ଆଠ ଅଶୀ ହେଇଯାଉଛି, ତାହେଲେ ଷୋହଳ ଚ ପଡ଼ିବ, ଷୋହଳ ଚ ପଡ଼ିନେ ଚଉଷଠି, ତାହେଲେ ସାତରୁ ଚାରି ଗନେ ତିନି ରହିଲା ଏକ ତେର, ତାହେଲେ ଏଠି କ'ଣ ଆଇବ? ସମାନ ସମାନ ଚାରି ପୂର୍ଣ୍ଣ ତେର ବାଇ ଷୋହଳ, ଏତିକି ଆସିବ ନାଇଁ। ଆଚ୍ଛା, ତାପରେ ଆମେ କ'ଣ କରିବା ଖ, ଖ କ'ଣ ଦେଇଛି ତିନି ନମ୍ବର ଖ, ତିନି ନମ୍ବର ଖ କ'ଣ ଦେଇଛି ନା ଦୁଇ ପୂର୍ଣ୍ଣ ୱାନ୍ ବାଇ ଟୁ ଗୁଣନ ୱାନ୍ ପୂର୍ଣ୍ଣ ୱାନ୍ ବାଇ ଫାଇଭ, ଆକୁ କ'ଣ କରିବା? ଆଗେ ଅପକୃତ ପ୍ରଣୀତ କଥା, ଦୁଇ ଦୁନେ ଚାରି ଏକ ପାଞ୍ଚ ବାଇ ଟୁ ଗୁଣନ ପାଞ୍ଚ କେ ପାଞ୍ଚ ଇଏ ଏକ ଛଅ ବାଇ ଫାଇଭ। ତାପରେ ଦେଖିବା ସମାନ, ଆକୁ ଆଗେ କାଟିଦେବା ଦେଖ ଏଠି ଦୁଇ କେ ଦୁଇ, ଦୁଇ ତିରି ଛଅ, ତାହେଲେ ଏଠି କେତେ ହେଲା? ପାଞ୍ଚ ଗୁଣନ ତିନି ବାଇ ଏଠି କେତେ ହେଲା? ଏଠି କିଛି ନାହିଁ ମାନେ ଏକ, ଏକ ଗୁଣନ ସରି ଇଏ ପାଞ୍ଚକୁ ଇଏ ପାଞ୍ଚ କଟିଗଲା, ପାଞ୍ଚ ପାଞ୍ଚ କଟିଗଲେ ଏଠି କେତେ ହେବ? ତାହେଲେ କଟିଗଲା, ଏଠି ଖାଲି ତିନି ରହିଲା, ଆଉ କେତେ ରହିବ ଖାଲି?
ताने तीन रहिबो उत्तर कोण हबो खाली तीन देखो एठी भी कटि गेला पांच एठी पांच पांच करिला दुई तीन छः तना रहिला कते आंसर तीन तब देखिबा क ख गला तापर ग ग कोण कहिछि ना दुई पूर्ण दुई बाय फाइव इंटू वन पूर्ण थ्री बाय फोर समान सेमिति कोण करिबा ना एक ताकू अपकृत परिणत करिबा दुई पंचा दस युक्त दुई बार बाय फाइव गुणन चार के चार ये तीन सेवेन बाय फोर तो काटिदेबाटा चार के चार चार तीन बार तने आउ हबनी तने तीन गुणन सात बाय के पाँच गुणन एक तीन सत्ता एक बै पांच के पाँच तेने आपको अपकृत अच्छी आपको मिश्र प्रणीत करदे मिश्र प्रणीत कले कौन हम ना पांच कोड़े वन पूर्ण फाइव एतिक है एनसर बुझे ना बास तापर देखा ये तीन नंबर गला तापर कौन देखा चार नंबर देखा कत नंबर चार नंबर है चार नंबर क चार नंबरटा कौन कही देख ना आगे बही देखिए निम्न प्रश्नर उत्तर दियो तने क चबीश रो वन बै टू तामने चबीश गुणन वन बै टू हम आच्छा सेमती क्या कर देखा अच्छा कौन दे चबीश रो वन बै टू तामने कौन हम चबीश रो वन बै टू मान चबीश गुणन वन बै टू तने आपको काटा दुई के दुई तापर ये कौन दुई के दुई दुई दुने चार बस कटिगला तने के हम ना ये एक बै एक से एक हम तने एक गुणन बार कत बार के बार गला तापर ख ये गुण करदे ख ख कौन दे अठर रू बै थ्री अठर रू बै थ्री सामान अठर गुणन टू बै थ्री मान कौन ना सर टू बै थ्री अच्छी अच्छा सामान आपको काटा देखिए कटिव कि ये अठरटा लबरे अच्छी तीन टा हर अच्छी तेणु काटा लब आ हर कटो तीन के तीन तीन सौ अठर तेने छि दुई है तेने छुणन दुई कत दुईश बार अच्छा तापर देखा ग ग कौन दे गई सतैश फाइव बै नाइन समान सतैश गुणन फाइव बै नाइन तने देख आपको काटे न के नती सतैश तने तीन गुणन पाँच तीन पंचा कत हम पंदर हम सरला घपर आइला घ घर कौन रहा शहे एक सेभेन बै इलेवेन देख तने आपको केमी ता मैंने कौन शहे एक गुणन सात बै एगार है अच्छा दीदी आपको काटा एगार के एगार तेने कौन एगार के एगार एगार के एगार कटिगला तेने के एगार गुणन सात तेल के सतस्तरी एगार ओहो एगार सता सतस्तरी एट जापारल ना मुझे देखी ना हो आउ थ देख देखे दूसरी है क बुझे दूसरे चार नंबर क चबीश रन बै टू तेने चबीश गुणन वन बै टू दुई के दुई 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 के दुई दुई चार कटिगला तेने बार है तेने बार ये एक ये एक वन बै वन मान एक बार गुणन एक कत बार के बार तेने अठर रुई बै थ्री तेने अठर गुणन टू बै थ्री तेने आपको तीन के तीन तीन सौ अठर तने के छ आउ दुई गुणिज छ गुणन दुई छ दुने बार तने सतैश फाइव बै नाइन तने सतैश गुणन फाइव बै नाइन न के नती सतैश तने तीन गुणन कत हम पाँच तीन पंचा पंदर अच्छा शहे एक सेभेन बै इलेवेन तने कौन हम ना शहे एक गुणन सात बै एगार एगार के एगार एगार के एगार एगार के एगार तने कतला तने एगार गुणन सात एगार गुणन सात तने के सतस्तरी चार नंबर भी खत्म ता माने मु तुमको
कौन अभ्यास कार्य 2.2 रो एक नंबर दुई नंबर तीन नंबर चार नंबर कंप्लीट कर देली आउ आग वीडियो रे आमे करिबा 5 6 7 8 एपर 9 तने 1 2 3 4 5 आ 5 टा कौन करिबा नेक्स्ट वीडियो रे करिबा एति रहिबा बाय बाय टाटा।